ଭାରତରେ ପ୍ରାୟ ସମସ୍ତେ ଟିକା ନେଇଛନ୍ତି, କିନ୍ତୁ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ପକାଇପାରେ କୋଭିଡ୍ ଟିକା। କୋଭିଡ୍ ଟିକା ନେବା ପରେ ଅନେକ ଲୋକ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବାବଦରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଟିକା ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ଏହା ସ୍ୱୀକାର କରିଛନ୍ତି। କୋଭିଡ୍ ଟିକା କୋଭିଶିଲ୍ଡ ସମ୍ପୂର୍ଣ୍ଣ ନିରାପଦ ନୁହେଁ ବୋଲି ଜଣାପଡ଼ିଛି। ଏହି ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଥିବା କମ୍ପାନୀ ସ୍ୱୀକାର କରିଛି। ଟିକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବା ଏବଂ ବ୍ଲଡ୍ ପ୍ଲେଟଲେଟ୍ କାଉଣ୍ଟ କମିଯାଇପାରେ ବୋଲି ଇଂଲଣ୍ଡ କୋର୍ଟକୁ ଟିକା ପ୍ରସ୍ତୁତକାରୀ କମ୍ପାନୀ ଆଷ୍ଟ୍ରାଜେନେକା ଜଣାଇଛନ୍ତି। କୋଭିଡ୍ ମହାମାରୀ ସମୟରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପକ୍ଷରୁ ମିଳିତ ଭାବେ ଏହି ଟିକା ପ୍ରସ୍ତୁତ କରାଯାଇଥିବା ଭାରତରେ ମଧ୍ୟ କୋଟି କୋଟି ଲୋକ ଏହା ଟିକା ନେଇଛନ୍ତି। ଟିକା ନେବା ସମୟରେ ଆମକୁ ମୁଣ୍ଡ ବୁଲାଉଥିଲା, ଗୋଡ଼ ହାତ ବିନ୍ଧୁଥିଲା ଏବଂ ରକ୍ତ ଜମାଟ ହେଉଥିଲା, କିନ୍ତୁ ଟିକା ନେବା ସମୟରେ ଯାହା ଅସୁବିଧା ହେବା କଥା ହେଉଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି କି ଯେ ଏବେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆମେ ନେଉଥିଲେ ସେହି ସମୟରେ ଯେକୌଣସି ପ୍ରୋବ୍ଲେମ୍ ଯଦି ହୋଇଥିବ ସେଇଟା ଏକ ବହୁତ ବଡ଼ ଅସୁବିଧା, କିନ୍ତୁ ଟିକା ନେଇ ସାରିଲା ପରେ ଏବେ କିନ୍ତୁ କିଛି ଅସୁବିଧା ନାହିଁ।